चंद्रयान-3 सफल पछरे ओडिया झियंक हात इसरोरे वैज्ञानिक भावे कार्यरत ढेंकानाल सहर उपकंठ रामेश्वरपुर रश्मि बेहरा से 2006 मसीहारे इसरोरे सैटेलाइट सेंटर रे वैज्ञानिक भावे कार्य करि आसुछते रश्मिक काम को नै तांको बापा शंकर दर्शन बेहरा एवं मां पद्मावती बेहरांक समेत राज्य ओ ढेंकानाल जिला आज गर्वित ଇସ୍ରୋରେ 2006 ରେ ଜଏନ୍ କରିଥିଲି ଆଜ୍ ସାଇଣ୍ଟିଷ୍ଟ ମୁଁ ଏବେ ସିନିୟର ସାଇଣ୍ଟିଷ୍ଟ ପୋଷ୍ଟ ଅଛି ମୁଁ ଢେଙ୍କାନାଳରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି ଇସ୍ରୋର ସକ୍ସେସଫୁଲ୍ ଚନ୍ଦ୍ରୟାନ-3 ମିଶନ ପାଇଁ ଚନ୍ଦ୍ରର ସାଉଥ୍ ପୋଲ୍ କାହିଁକି ଚୁଜ୍ କରାଯାଇଛି କାରଣ ଚନ୍ଦ୍ର ସାଉଥ୍ ପୋଲ୍ରେ ଆଇସ୍ ଆଉ ମିନେରାଲ୍ ଥିବାର ବହୁତ ସମ୍ଭାବନା ଅଛି ଯେଉଁ ଇନଫର୍ମେସନ୍ ଫ୍ୟୁଚର ହ୍ୟୁମାନ ମିଶନ ପାଇଁ ବହୁତ ହେଲ୍ପଫୁଲ୍ ହେବ ମୋର ରେସ୍ପନ୍ସିବିଲିଟି ଥିଲା ଟୁ ଏନ୍ସିଓର ଦ ରିଲାବିଲିଟି ଆଜ୍ ୱେଲ୍ ଆଜ୍ ଦ ଥର୍ମାଲ୍ ମ୍ୟାନେଜମେଣ୍ଟ ଯାହା ପାଇଁ ଦ ମଡ୍ୟୁଲ୍ସ କ୍ୟାନ୍ ୱାର୍କ ଇନ୍ ଲୁନାର ହାର୍ସ ଏନ୍ଭାରମେଣ୍ଟ ଅଲ୍ସୋ ତ ଏହା ପାଇଁ ମୁଁ ନିଜକୁ ବହୁତ ଗର୍ବିତ ମାନୁଛି କାରଣ ମୁଁ ଏହି ମିଶନ ପାଇଁ କଣ୍ଟ୍ରିବ୍ୟୁଟ୍ କରିପାରିଛି